ପ୍ରେଜ୍ ଦ ଲର୍ଡ। ନମସ୍କାର, ମୁଁ ବ୍ରଦର ମନୋଜ। ଓଡ଼ିଶାର ପ୍ରତ୍ୟେକ ପ୍ରଭୁ ପ୍ରିୟ ଲୋକମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ କି ପ୍ରଭୁ ଏତେ ଆମମାନଙ୍କୁ ସୁନ୍ଦର ପ୍ରେମ ଦେଇ ଏକ ପବିତ୍ର ଦିନ ଆମମାନଙ୍କୁ ଦେଖିବା ପାଇଁ ଦେଇଛନ୍ତି। ଯେଉଁ ଦିନ କି ପ୍ରଭୁଙ୍କର ବିବିଧ ଦୟା ସକାଶେ ଆଜି ଆମେ ଦେଖିବାକୁ ପାଇ ଆସୁଛୁ। ପ୍ରଭୁ ରାତ୍ରି ସାରା ଆମ ସହ ବତେଇଲେ, ସୁରକ୍ଷା ଦେଲେ। ଆଖି ଖୋଲିବା ମାତ୍ରେ ନୂତନ ଦିନକୁ ପ୍ରଭୁ ଆମକୁ ଦେଖିବା ପାଇଁ ଦେଲେ। ଏଥିପାଇଁ ପ୍ରଭୁଙ୍କର ମହିମା ହଉ। ପଦ ଦେଖିବା ତାହା ହେଉଛି ଦ୍ୱିତୀୟ ବିବରଣ 11 ଅଧ୍ୟାୟର 19 ପଦରେ ଲେଖାଗଲା, ଆଉ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ, ତୁମ୍ଭେ ଶୋଇବା ବେଳେ ଓ ଉଠିବା ବେଳେ ଏହିସବୁ ବିଷୟରେ କଥାବାର୍ତ୍ତା କରି ଆପଣା ଆପଣା ସନ୍ତାନ ଗଣକୁ ଶିକ୍ଷା ଦେବ। ଆମେ ସଦାପ୍ରଭୁଙ୍କ ବିଷୟରେ ନିଜ ସନ୍ତାନମାନଙ୍କୁ ଘରେ ବସିବା ବେଳେ, ଉଠିବା ବେଳେ, ଯିବା ବେଳେ, ଆସିବା ବେଳେ, ଶୋଇବା ବେଳେ ପ୍ରତ୍ୟେକଟି ସମୟରେ ଆମେ ସଦାପ୍ରଭୁଙ୍କ ବିଷୟରେ ସ୍ମରଣ କରିବା କଥା। ପ୍ରତ୍ୟେକଟି ସମୟରେ ସଦାପ୍ରଭୁଙ୍କୁ ମନେ ପକାଇବା, କାରଣ ପ୍ରଭୁ ଆମମାନଙ୍କୁ ଦୟା କରିଲେ, ଅନୁଗ୍ରହ କରିଲେ, ଆଉ ତାଙ୍କ ବିବିଧ ଦୟା ସକାଶେ ନୂତନ ଦିନ ଦେଖିବା ପାଇଁ ଦେଇଛନ୍ତି। ଆମେ ଦିନ ସାରା ପର ଚର୍ଚ୍ଚାରେ, ପର ଚିନ୍ତାରେ, ପର ନିନ୍ଦା କଥା କହିକି ଆମେ ସମୟ ବିତାଉଛୁ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ତାହା କରିବା ନାହିଁ। ଆମେ ସବୁବେଳେ ନିଜ ପିଲାମାନଙ୍କୁ ନିଜ ଉପରେ ଯେତେବେଳେ ମଧ୍ୟ ଆମେ ସଦାପ୍ରଭୁଙ୍କ ଶିକ୍ଷା ଦୀକ୍ଷାରେ ପ୍ରତିପାଳିତ ହେବା। କାରଣ ସଦାପ୍ରଭୁ କହିଲେ ଯେ ତୁମେ ଚାଲିଲା ବେଳେ, ଉଠିବା ବେଳେ, ଶୋଇବା ବେଳେ ସଦାପ୍ରଭୁଙ୍କ ବିଷୟରେ ଆଲୋଚନା କରିବ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ।